ଆଭିମୁଖ୍ୟ ଅତ୍ୟନ୍ତ ସ୍ପଷ୍ଟ ଏବଂ ଯେଉଁଭଳି ଭାବରେ ବିଜୁ ଜନତା ଦଳର ଜଣେ ମନ୍ତ୍ରୀ ଯେଉଁଭଳି ଭାବରେ ଅପରାଧୀକରଣରେ ସମ୍ପୂର୍ଣ୍ଣ ଭାବରେ ସଂଶ୍ଲିଷ୍ଟ, ହତ୍ୟାକାଣ୍ଡରେ ସଂଶ୍ଲିଷ୍ଟ, ତାଙ୍କୁ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ପ୍ରଶୟ ଦେଉଛନ୍ତି, ତାଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉନାହିଁ ଏବଂ ଯେତେବେଳେ ସବୁ କଥା ଆମର ଫେଲ୍ ହୋଇଛି, ଥାନାଠୁ ନେଇକି ଡିଜି ଅଫିସ୍ ପର୍ଯ୍ୟନ୍ତ ଘେରାଉ ଫେଲ୍ ହୋଇଛି, ସେତେବେଳେ ଭାରତୀୟ ଜନତା ପାର୍ଟି ଲୋକମାନଙ୍କୁ ନେଇ କେବଳ ସଚିବାଳୟ ଘେରାଉକୁ ଆମେ ପଦଯାତ୍ରାରେ ଯାଉଛୁ ଏବଂ ସେତିକିରେ ମଧ୍ୟ ସୀମିତ ହେବ ନାହିଁ। ତାପରେ ନବୀନ ନିବାସ ଘେରାଉ କରାଯିବ ଏବଂ ଅନ୍ତିମ ଲଢ଼େଇ ମଧ୍ୟ ଆହୁରି ଆଗକୁ ଯିବାକୁ ଅଛି। ଯେପର୍ଯ୍ୟନ୍ତ ପ୍ରତାପ ଜେନାଙ୍କୁ ଗିରଫ କରାଯାଇଛି, ତଦନ୍ତ ପରିସରଭୁକ୍ତ କରାଯାଇଛି, ମନ୍ତ୍ରିମଣ୍ଡଳ ବାହାର କରାଯାଇଛି, ସେ ପର୍ଯ୍ୟନ୍ତ ଏ ଲଢ଼େଇ ଚାଲୁ ରହିବ। ମାଙ୍ଗ ନିର୍ବାଚନ ମଣ୍ଡଳୀର ଯେଉଁ କାର୍ଯ୍ୟକ୍ରମ ଶାରଦା ପ୍ରଧାନ ନେଇଛନ୍ତି, ନେତୃତ୍ୱ ନେଉଛନ୍ତି, ତାକୁ ପୁରା ମାତ୍ରାରେ ଭାରତୀୟ ଜନତା ପାର୍ଟି କଟକ ଜିଲ୍ଲା ଏବଂ ରାଜ୍ୟ ସମର୍ଥନ କରୁଛି ଏବଂ ଶେଷ ପର୍ଯ୍ୟନ୍ତ ଏ ଲଢ଼େଇ କରିବ।